ଗୋଟିଏ ଗାଁରେ ଗାଈଟିଏ ରହୁଥିଲା। ସେ ଗାଈ ଦିନେ କ'ଣ ନା ଆମ୍ବ ଗଛ ତଳେ ଘାସ ଖାଉଥିଲା ଆଉ ସେ ସେଇଠି ଖାଇବାକୁ ବହୁତ ଭଲ ପାଏ ସେଇ ଆମ୍ବ ଗଛ ତଳେ। ସେଇଠୁ ଦିନେ ଖରାଦିନେ ଗୋଟେ ସେ ଆମ୍ବ ଗଛ ତଳକୁ ଗୋଟେ ବିଲେଇଟେ ଆସିଲା। ସିଏ ଭାରି ଥକି ଯାଇଥିଲା ଆଉ ବିଲେଇଟି ବହୁତ କ୍ଳାନ୍ତ ଅନୁଭବ କରୁଥିଲା। ତା'ପରେ ତା'ପରେ ସେଇଠୁ ଏହା ଦେଖି ଗାଈଟି କ'ଣ କଲା, ବିଲେଇକୁ ଟିକେ ଘାସ ଦେଲା ଖାଇବାକୁ। ବିଲେଇ ଗାଈ କହିଲା, ଆରେ ମୁଁ ଘାସ ଖାଏ ନା, ମୁଁ କ୍ଷୀର ପିଏ। ତା'ପରେ ଗାଈଟି କ'ଣ କଲା, କହିଲା ତୁ ଚାଲ। ତାକୁ ତା'ର କୃଷକର ସେ ଯେଉଁ ଘରେ ରହୁଥିଲା ତା'ର ରୋଷେଇ ଘର ପାଖକୁ ନେଇଗଲା। ତା'ପରେ ସେଠି ବିଲେଇଟି ଦେଖିଲା, ରୋଷେଇ ଘରେ ଖୋଜିଲା, ବହୁତ କ୍ଷୀର ଥିଲା। କ୍ଷୀର ଗୁଡ଼ାଏ ପିଇଦେଲା ଆଉ ବହୁତ ଖୁସି ହେଲା। ତା'ପରେ ସିଏ କ'ଣ କଲା ନା ଗାଈ ପିଠି ଉପରେ ବସି ଖୁସିରେ ତୋଟା ତୋଟା ସାରା ବୁଲିଲା। ସେଦିନଠୁ ଗାଈ ଆଉ ବିଲେଇର ବହୁତ ବଢ଼ିଆ ସଙ୍ଗତ।